ତାମାନେ ତୁମକୁ ମୋ ସାଙ୍ଗେ ଯିବନି। ଦେଖ ଭାବନା, ପାଖାପାଖି ଗୋଟେ ବର୍ଷ ହେଲା ଆମେ ସ୍ୱାମୀ ସ୍ତ୍ରୀ ହେଇଗଲେଣି, ହେଲେ ସ୍ୱାମୀ ସ୍ତ୍ରୀ କେବେ ସାଙ୍ଗ ହେଇକି ସୂର୍ଯ୍ୟ ଉଦୟ ଦେଖିପାରିଲେନି। ଭଲ ପାଉଥିଲେ, ବାହା ହେଇଗଲେ, ଗୋଟେ ଛୁଆର ବାପା ମାଆ ହେଇଗଲେ, ହେଲେ ସ୍ୱାମୀ ସ୍ତ୍ରୀ କେବେ ସାଙ୍ଗ ହେଇକି ବର୍ଷ ହେଲା ପରେ ବୁଲି ଟିକେ ପାରିଲେନି। ଭାବନା, ବାହାଘର ମାନେ କ'ଣ ଏଇଆ? ରାତିରେ ଥରେ ଲୁଚି ଲୁଚି ଘରକୁ ଫେରିବା, ଗୋଟେ ବେଡ଼୍ରେ ଶୋଇବା, ଛୁଆ ଜନ୍ମ କରିବା। ମୋ କଥା ବୁଝିବାକୁ ଚେଷ୍ଟା କର, ଯାହା କ'ଣ ତୁମ ଭଲ ପାଇଁ କହୁଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଯାତ୍ରା କଳାକାର ହାପିକର, ଆପଣମାନଙ୍କୁ ହରିପୁର କୁଞ୍ଜ ମେଳାକୁ ମୁଁ ସ୍ୱାଗତ କରୁଛି। କଳିଙ୍ଗ ଗଣନାଟ୍ୟ କଚେରୀ ପଡ଼ିଆ ବଳଦେବଜୀଉ ମଠ ପାଖ କମିଟିରେ ଯାତ୍ରା ଆମେ କରୁଛୁ, ମଞ୍ଚସ୍ଥ କରୁଛୁ। ଏଠି ଗୋଟେ ସ୍ୱତନ୍ତ୍ର ନିଆରାପଣ, ସ୍ୱତନ୍ତ୍ର ଅନୁଭବ ଗୋଟେ କଳାକାର ପାଇଁ। କମ୍ପିଟିସନ୍ କ୍ୟାମ୍ପରେ ତା'ର ଏନର୍ଜି ଅଧିକ ବଢ଼ିଥାଏ, ଯେହେତୁ ଅନ୍ୟ କଳାକାରମାନଙ୍କ ସାଙ୍ଗରେ ଦେଖା ହୁଏ, କାମ କରିବାର ଯେଉଁ ଜିଲ୍ ମିଳେ। ଏସବୁ ପ୍ରୋଗ୍ରାମ ଖଣ୍ଡଗିରି ଏବଂ ହରିପୁର ବଡ଼ ବଡ଼ ମେଳାରେ ଏସବୁ ଜିନିଷ ଆମକୁ ଅନୁଭବ ହୁଏ, ଭଲ ଲାଗେ। ଆପଣମାନଙ୍କୁ ବିନମ୍ର ଅନୁରୋଧ, କାନ୍ଦେନାରେ ବାୟା ମନ ଆମର କଣ୍ଟିନ୍ୟୁ 2 ଦିନ ହେଲାଣି, ଆସନ୍ତାକାଲି ମଧ୍ୟ ବହୁ ଦର୍ଶକଙ୍କ ଅନୁରୋଧ କ୍ରମ ହେବ। ନାଟକଟି ବହୁତ ସୁନ୍ଦର ହୋଇଛି, ବହୁତ ବଢ଼ିଆ ହୋଇଛି, ସ୍ପେଶାଲ ଆମ ସମାଜକୁ ମେସେଜ ମଧ୍ୟ ଅଛି। ତାମାନେ ତୁମକୁ ମୋ ସାଙ୍ଗେ ଯିବନି? ଦେଖ ଭାବନା, ପାଖାପାଖି ଗୋଟେ ବର୍ଷ ହେଲା ଆମେ ସ୍ୱାମୀ ସ୍ତ୍ରୀ ହୋଇଗଲେଣି, ହେଲେ ସ୍ୱାମୀ ସ୍ତ୍ରୀ କେବେ ସାଙ୍ଗ ହୋଇକି ସୂର୍ଯ୍ୟ ଉଦୟ ଦେଖିପାରିଲେନି। ଭଲ ପାଉଥିଲେ, ବାହା ହୋଇଗଲେ, ଗୋଟେ ଛୁଆର ବାପା ମାଆ ହୋଇଗଲେ, ହେଲେ ସ୍ୱାମୀ ସ୍ତ୍ରୀ କେବେ ସାଙ୍ଗ ହୋଇକି ବର୍ଷ ହେଲା ପରେ ବୁଲି ଟିକେ ପାରିଲେନି। ଭାବନା, ବାହାଘର ମାନେ କ'ଣ ଏଇଆ? ରାତିରେ ଥରେ ଲୁଚି ଲୁଚି ଘରକୁ ଫେରିବା, ଗୋଟେ ବେଡ଼୍ରେ ଶୋଇବା, ଛୁଆ ଜନ୍ମ କରିବା। ମୋ କଥା ବୁଝିବାକୁ ଚେଷ୍ଟା କର, ଯାହା କ'ଣ ତୁମ ଭଲ ପାଇଁ କହୁଛି। ଆଉ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯେଉଁ ଚ୍ୟାନେଲ ମାଧ୍ୟମରେ ମୋତେ ଦେଖୁଛନ୍ତି, ଯେଉଁ ଚ୍ୟାନେଲ ମାଧ୍ୟମରେ ଚ୍ୟାନେଲ ଏକ୍ସପ୍ଲୋ ଓଡ଼ିଆ ଆପଣମାନେ ବହୁ ସଂଖ୍ୟାରେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆମ ଏକ୍ସପ୍ଲୋ ଓଡ଼ିଆର ମେମ୍ବର ହୁଅନ୍ତୁ। ଏମିତି ସୁନ୍ଦର ସୁନ୍ଦର ଅପଡ଼େଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଏକ୍ସପ୍ଲୋ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।